ଦେଖନ୍ତୁ ସାଙ୍ଗମାନେ ଆଜି ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ନିଶ୍ଚିତ କହିଥିଲେ। ଏଇ ପାର୍ଟି ହେଉଛି କେନ୍ଦ୍ରାପଡ଼ା ମହିମା ମିଶ୍ରଙ୍କର ପାର୍ଟି। ତାଙ୍କରି ଗେଷ୍ଟ ଯାଆନ୍ତୁ ଦେଖନ୍ତୁ କେମିତି ହେଉଛି ମନ୍ଦିର ପରିଚିବନା କିଛି ତା ନାଁ କ'ଣ ମୁଁ କହିପାରିବିନି କିନ୍ତୁ ମନ୍ଦିର ପରି ହେଉଛି ଏଇଟା। ଦେଖନ୍ତୁ ସାଙ୍ଗମାନେ ଆଉ ଅଧିକା ତ କିଛି ଦେଖାଇପାରୁନି ଏତିକି ଦେଖନ୍ତୁ। ଆଉ ଗୋଟେ ଡିଜାଇନ୍ ଅଛି ସେପଟେ ଯାଇକି ଦେଖାଇଦେବି କେମିତି ଡିଜାଇନ୍ ଗଛ ରଖିଛନ୍ତି ଆଉ ଡିଜାଇନ୍ ମୂର୍ତ୍ତି ସବୁ ଏଠି ଦେଖନ୍ତୁ। ୱାଟର୍ ପାଣି ଚାଲିଛି ଦେଖନ୍ତୁ ଦୁଇ ଜାଗାରେ। ଏଠି ବି ଗୋଟେ ମନ୍ଦିର ଅଛି କେମିତି ପାଣି ଦେଖନ୍ତୁ ପୋଖରୀ ଯେଉଁ ଗୋଲାପ ଗଛ ନାଲି ଗୋଲାପ ଫୁଲ ପୁରା ଗଛ ତ ହେଇଛି ଅଛି ଏଠି ଅଛି ପୋଖରୀ।